ଆମ୍ବକଷିକୁ ବେଉରା ଶ୍ରୀମତୀ ପ୍ରତିଭା ରାୟ। ପେଚି ବାପାଙ୍କ ଗାଁରୁ ଫଗୁ ପୁନେଇ। ଆମ୍ବକଷି ଗଲା ସନ ଫଗୁନକୁ ଏ ସନ ଫଗୁଣ ଠିକ୍ ବରଷେ। ତୋ ଚିଟାଉର ବେଉରା ନେଖିବାକୁ ତର ହେଉନି ବୋଲି କଥା ନାହିଁ। ହେଲେ ତୋ ଚିଟାଉରେ ତୁ ମୋ ଅଭିଆଡ଼ି ଦିନର ଚହଲା ମନ ପାଇଁ ଯେଉଁ ଖୁଣ୍ଟା ଦେଇଛୁ ତାରି ଜବାବ କ'ଣ ଲେଖିବି ବୋଲି ହେଜ ହେଉନଥିଲା। ଆଜି ପେଚି ବାପା ମୋ ଘର ମଣିଷ ମ, ସେ ତତେ ମନ କରିଦେଲେ ବୋଲି ଲେଖିଲି ସିନା। ସତ କରି ଛାତିରେ ହାତ ରଖି କହିବୁ କି ସତୀ ଶିରୋମଣି ପତିବ୍ରତା ତୋ ଅଭିଆଡ଼ି ଆଖିରେ ଥରେ ହେଲେ କାହାକୁ ତେରେଖି ଚାହିଁନୁ? କୋଉ ରଜା ପୁଅର ଭାଙ୍ଗ ପକା ବାବୁରି ବାଳକୁ ପାହାନ୍ତା ପହରରେ ସପନ ଦେଖିନୁ? କେଉଁ ମାଇକିନିଆ ଜିଭରେ ହାଡ଼ ଅଛି ଏତେ ଟାଣ କରି କହିବ ଏ କଥା? କଥାରେ ଅଛି ବଅସ ବେଳେ ନଅସ। ଛାଡ଼ ସେ କଥା। ତୋ କଥା ତତେ ହେଜ କରିଦିଏ। ମୁଁ ସିନା ମେଲଣ ପଡ଼ିଆରେ କାହାର ନିଶ ପଟାକ ଦେଖି ମନ ବିକିଥିଲି। ତୁ କୋଉ ତୁଳସୀ ଯେ? ମନେ ପଡ଼ୁନି ସେ ବରଷ ଦୋଳ ଯାତ୍ରା କଥା? ମେଲଣ ପଡ଼ିଆରେ ତୁ ଆଉ ମୁଁ କାଚରା ଦୋକାନ ପାଖରେ ଠିଆ ହୋଇ କାଚ ପିନ୍ଧିଲା ବେଳକୁ ଗୋଟିଏ ଆମ୍ବକଷି ଆସି ତୋ ଦେହରେ ଟାଏଁକିନା ବସିଲା। ତୁ ଚମକି ପଡ଼ି ଚାହିଁଲା ବେଳକୁ ଖଣ୍ଡେ ଦୂରରେ ଗଜା ଟୋକା ଜଣେ ମୁରୁକି ହସା ଦେଉଛି। ତା ହାତରେ ପେନ୍ଥାଏ ଆମ୍ବକଷି। ତୁ ତ ଅଣ୍ଟାରେ ଲୁଗାକାନି ଭିଡ଼ି ଦେଇ ଚମକି ଗଲୁ ତା ପାଖକୁ। ମୁହଁ ଛିଞ୍ଚାଡ଼ି କହିଲୁ କିଏ ରେ ପେହେଲ ଅଳପେଇସା, ତୁ ଏ ଗାଁ ଟୋକାଙ୍କ ତାକତ ଜାଣିନୁ? ଏକା ଦିନେକେ ତୋ ମୁଣ୍ଡର ସେ ବବୁରି ବାଳ କେରାକ ସାତ ବେଣ୍ଟିଆ କରି ଛାଟି ଦେବିଟି। ମୁଁ ସେତେବେଳକୁ ଭିତରେ ଭିତରେ ହସି ହସି ନେତେରା କୋତରା। ହସ ରୋକି କହିଲି ଟୋକାଟା ଲାଖ ବିନ୍ଧି ଜାଣିছিଲୁ ଆମ୍ବକଷି। ଆମ୍ବକଷିଟା ଯାଇ ସୁନ୍ଦରୀ ତାରାଙ୍କ ମରମ ଥଳିରେ ବାଜିଛି। ଏଥର ଖାଲି ବରଣମାଳାଟା ଦେବା କଥା। ସତକୁ ସତ ତା ମୁଣ୍ଡର ସେହି ଭାଙ୍ଗ ପକା ବବୁରି ବାଳ କେରାକ ତୋ ଆଖିକୁ ଲୋଭିଲା ଦିଶୁ ଦିଶୁ ସେ ଟୋକାଟା ବି ତୋ ମନରେ ଲୋଭ ଲଗାଇ ଦେଇଥାଏ। ତୋର ମୋର କଥା ହେଲା ଆର ବରଷ ଦୋଳ ମେଲଣକୁ ପୁଣି ତାକୁ ଠାବ କରିବା। ତୋର ମୋର ଏକା ଦିନେକେ ହାତ ଗଣ୍ଠି ପଡ଼ିଲା। ଏକା ଦିନେକେ ଦିହେଁ ଗାଁ ଭୂଇଁ ଛାଡ଼ି ଜମଘରକୁ ଆସିଲେ। ତୋ ଚଉଠି ରାତିର କଥା ତ ମୋ ଦେହରେ ନିଆଁ ଗେଞ୍ଜୁଛି। ମୋ ଚଉଠି ରାତିରେ ମିଞ୍ଜି ମିଞ୍ଜି ଦୀପ ଆଲୁଅରେ ସେ ଯେତେବେଳେ ଘରେ ପଶିଲେ ତାଙ୍କ ପାଦ ଦୁଇଟିରେ ଆଖି ରଖି ମନେ ମନେ ଓଳଗି ହେଲି। ମୁହଁକୁ ଚାହିଁବାକୁ ଇଚ୍ଛା ହେଉଥିଲେ ବି ଲାଜ ଭୟରେ ଚାହିଁ ପାରୁନଥାଏ। ସେ ଧୀରେ ଧୀରେ ନାଲି କାଗଜରେ ଗୁଡ଼େଇ ହୋଇଥିବା ଛୋଟିଆ ଜିନିଷଟିଏ ପକେଟରୁ କାଢ଼ିଲେ। ଦୀପ ଆଲୁଅରେ କାଗଜ ଖୋଲିଲେ। କ୍ରମଶଃ